ଆଜ୍ଞା ହଁ, ଏମିତିଆ ଭଳିଆ ଗୋଟେ ଗରମା ଗରମ ଢାବା ଷ୍ଟାଇଲ୍ ପନିର ମସାଲା ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲ୍ରେ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ବନେଇଲି ଢାବା ଷ୍ଟାଇଲ୍ରେ ପନିର ମସାଲା ତରକାରୀ, ଯେଉଁଟା ଭାବିଲି କି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି ବୋଲି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି ଭାବରେ ଏଇଟାକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ହଉ ୟା ଗରମା ଗରମ ରୁଟି ସାଙ୍ଗରେ ହଉ, ଟ୍ରାଏ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏପଟେ ଗୋଟେ କରେଇ ନେଇଯାଇଥିଲି। କରେଇଟି ଗରମ ହେଲା ପରେ 3ରୁ 4 ଚାମଚ ଭଳିଆ ସୋରିଷ ତେଲକୁ ଆଡ଼୍ କରି ନେଇଥିଲି। ସୋରିଷ ତେଲଟି ଗରମ ହେଲା ପରେ 3ଟାରୁ 4ଟା ଛୋଟ ଛୋଟ ଆଳୁକୁ ଏମିତି ସେପ୍ରେ କାଟି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ସବୁଯାକ ବଢ଼ିଆ ସେ ଧୋଇ ନେଇଥିଲି, ଆଉ ତାକୁ ଆମେ ଏବେ ଟିକେ ଫ୍ରାଏ କରିନେବା। ତା ଦେହରେ ହାଲକା ଟିକେ ଲୁଣକୁ ବି ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି ତାକୁ ହାଲକା ହାଲକା କରିକି ପୁରା ଚଲେଇ ନେଲି, ଯେମିତିକି ସେ ଲୁଣଟା ସବୁଆଡ଼େ ପୁରା ମିଶିଯିବ ବଢ଼ିଆ ସେ। ତାକୁ 5 ମିନିଟ୍ ଭଳିଆ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ଆଳୁ ଗୁଡ଼ାକ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଥିଲା, ବଟ୍ ଆଉ ଟିକେ ହାଲକା ସିଝିବା ବାକି ଥିଲା। ତ ତାକୁ ଆଉ ଟିକେ 2 ମିନିଟ୍ ଭଳିଆ ଘୋଡ଼େଇ ନେଇଥିଲି। 2 ମିନିଟ୍ ପରେ ଦେଖେ ତ ଆମର ଆଳୁ ଏଇଠି ଫଟାଫଟ ବଢ଼ିଆ ସେ ସିଝିକି ପୁରା ରେଡ଼ି ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ସେଇ ଯୋଗୁଁ ଗୋଟେ ଜାଗାରେ କାଢ଼ି ନେଇଥିଲି। ଏମିତି ଧୀରେ ଧୀରେ କରିକି ସବୁ କାଢ଼ି ନେଇଥିଲି। ତାପରେ ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକ ମୋର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯାଇଥିଲା। ପୁଣି ସେମ୍ କରେଇରେ ଟିକେ ହାଲକା 1 ଚାମଚ ଭଳିଆ ତେଲ ଦେଇକି ଗୋଟା ମସଲା ଗୁଡ଼ିକ ସେଥିରେ ଆଡ଼୍ କରି ନେଇଥିଲି, ଗରମ ମସଲା, ଇଲାଇଚି। ତାପରେ କାଟିକି ରଖିଥିଲି 2ରୁ 3ଟା ପିଆଜ ଛୋଟ ଛୋଟ ଚପ୍ କରିକି, ସେ ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ହାଲକା ହାଲକା କରିକି ଆଗ ପଛ ଭଲସେ ପୁରା ଚଲେଇ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ପିଆଜର ଯେମିତି ସ୍ମେଲଟା ପୁରା ପଳେଇଯିବ, ସେମିତିଆ ଭଳିଆ ଆମକୁ ହାଲକା କରିକି ଟିକେ ତେଲରେ ତାକୁ ବଢ଼ିଆ ସେ ଫ୍ରାଏ କରିବାର ଅଛି। ତାପରେ ସେଥିରେ ମୁଁ ଆଡ଼୍ କରିନେଇଥିଲି 3ରୁ 4ଟା ଗୋଲମରିଚ ଆଉ 3ଟି ଶୁଖିଲା ଲଙ୍କା। ଲଙ୍କାଟାକୁ ଫାର୍ଷ୍ଟ ଏଥିପାଇଁ ପକାଇ ନଥିଲି କି ଯାହାଦ୍ୱାରା ଲଙ୍କାରେ ରାଗଟା ବହୁତ ଜଲ୍ଦି ପୁରା ଉଠିଯାଏ ତେଲରେ ପଡ଼ିଲେ, ତ ସେଇଟାକୁ ପରେ ହିଁ ଦେବେ। ଟମାଟର, ଗୋଟେ ଛୋଟ ଟମାଟରକୁ ଏମିତି କ୍ୟୁବ୍ କରିକି କାଟି ନେଇଥିଲି। ତାପରେ ସେଇଟାକୁ ବି ସେଥିରେ ଆଡ଼୍ କରିନେଲି। ଆଡ଼୍ କରି ନେଇ ସାରିଲା ପରେ ହାଲକା ହାଲକା ତାକୁ ଚଲେଇ ଦେଲି। ଚଲେଇ ନେଇ ସାରିଲା ପରେ ସେଥିରେ ଅଧା ଛୋଟ ଚାମଚର ଲୁଣ ଟିକେ ଆଡ଼୍ କରିନେଲି, ଯେହେତୁ ଟମାଟରଟା ଆମର ଜଲ୍ଦି ସିଝିଯିବ। ସେ ସବୁଗୁଡ଼ିକ ବହୁତ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି। ଏପଟେ ଚାଲନ୍ତୁ ପନିରଟା ରେଡ଼ି କରିନେବା। ପନିରଟାକୁ ମୁଁ ଏମିତି ଲମ୍ବା ଲମ୍ବା ସେପ୍ର ନେଇକି କାଟିଥିଲି, ଯେହେତୁ ଢାବା ଷ୍ଟାଇଲ୍ ଭଳିଆ ଟିକେ ପନିର କରି ବନାଉଥିଲି, ତ ପନିରର ସେପ୍ ଯାକ ଏମିତି ଲମ୍ବା ହିଁ ନେଇଥିଲି। ତ ସେଥିରେ ଆଡ଼୍ କରିନେଇଥିଲି ହାଲକା ଟିକେ ଦହି। ତାପରେ ଆଡ଼୍ କରି ନେଇଥିଲି ଆମର କାଶ୍ମୀରୀ ଲାଲି ପାଉଡ଼ର, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଅଧା ଚାମଚ ଭଳିଆ ଲୁଣ। ସେସବୁକୁ ବଢ଼ିଆ ସେ ପୁରା ମିକ୍ସ କରି ନେଇଥିଲି। ମିକ୍ସ କରି ନେଇକି ତାକୁ ଟିକେ ଆମେ 10 ମିନିଟ୍ ଭଳିଆ ଟିକେ ରେଷ୍ଟ ଦେଇଦେବା ଘୋଡ଼େଇକି। ଏପଟେ ଆମର ମସଲାଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଥିଲା। ଟମାଟୋ, ପିଆଜ, ଲଙ୍କା ସବୁ ଗୁଡ଼ାକ ଭଲସେ ପୁରା ଭଲ ବଢ଼ିଆ ସେ ଫ୍ରାଏ ହେଇଯାଇଥିଲା। ତ ସେ ଯାକ ସବୁ ଗୋଟେ ଜାଗାରେ କାଢ଼ି ନେଇଥିଲି, ଆର ଗୋଟେ ପେଷ୍ଟ ରେଡ଼ି କରିଦେବା। ତାପରେ ସେ ସେମ୍ କରେଇରେ ଟିକେ ଆଉ 3ରୁ 4 ଚାମଚ ଭଳିଆ ସୋରିଷ ତେଲ ନେଇଯାଇଥିଲି। ଏପଟେ ଅଦା ଆଉ ରସୁଣର ଗୋଟେ ପେଷ୍ଟଟା ରେଡ଼ି କରିନେଇଥିଲି। ତ ଏଇ ଅଦା ରସୁଣର ପେଷ୍ଟଟାକୁ ସେ ତେଲରେ ଆଡ଼୍ କରିନେଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ଟିକେ ହାଲକା ହାଲକା କରିକି ଚଲେଇ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ହାଲକା ହାଲକା ଆଗ ପଛ କରିକି ଚଲେଇ ନେଇଥିଲି। ଚଲେଇ ନେଇ ସାରିଲା ପରେ ସେଥିରେ ଆମେ ଯେଉଁ ଟମାଟୋ ଲଙ୍କାର ଯେଉଁ ପେଷ୍ଟଟାକୁ ରେଡ଼ି କରିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ନେଇକି ତାକୁ ବଢ଼ିଆ ସେ ପୁରା ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, କଲର୍ଟା ବହୁତ ହି ସୁନ୍ଦର ଆସିଗଲାଣି। ଯେହେତୁ ମୁଁ ପିଆଜ, ଟମାଟୋ ସେସବୁ ଟିକେ ତେଲରେ ଫ୍ରାଏ କରି ନେଇଥିଲି, ତ ଯାହାଫଳରେ ତାର କଲର୍ଟା ମସଲାର ବହୁତ ବଢ଼ିଆ ଆସିଯାଇଛି। ତ ତାକୁ ଟିକେ ହାଲକା ଆଗ ପଛ ଆଗ ପଛ କରିକି ଚଲେଇକି ଟିକେ ଘୋଡ଼େଇକି ରେଷ୍ଟ ଦେଇଦେବା। 2ରୁ 3 ମିନିଟ୍ ପରେ କାଢ଼ିକି ଦେଖେ ତ ହାଲକା ଟିକେ ପାଣି କମି ଆସିଥିଲା, ମସଲାଟା ଭଲ ଭାବରେ ପୁରା ଫୁଟି ଆସିଥିଲା ଆମର। ତ ଧ୍ୟାନ ରଖିଥିବେ, ଏମିତି ମୋଟା ହେଇକି ରହିଲା ମାନେ ବହୁତ ଫୁଟେ, ତ ସେଥିରେ ଟିକେ ତାକୁ ଘୋଡ଼େଇ ନେବେ। ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହାଲକା ହଳଦୀକୁ ଦେଇକି ବଢ଼ିଆ ସେ ଗୋଳେଇ ନେଇଥିଲି। ଗୋଳେଇଲା ବେଳକୁ ଆପଣମାନେ ଧ୍ୟାନ ରଖିବେ, ମସଲାର ଇଏଟା ବହୁତ ହି ଫୁଟେ, ତ ସେଇଟାକୁ ଆପଣ ଟିକେ ହାଲକା ଘୋଡ଼େଇ ନେଇ ରଖିବେ। 2ରୁ 3 ମିନିଟ୍ ପରେ କାଢ଼ିକି ଦେଖେ ତ ଆମର ମସଲାରୁ ହାଲକା ହାଲକା ତେଲ ଛାଡ଼ିବା ପୁରା ଷ୍ଟାର୍ଟ ହେଇସାରିଥିଲା। ଏଥିରେ ଟିକେ ଆମକୁ ମସଲାଟିକୁ ଭଲ ଭାବରେ ଟିକେ କଷିଲେ ହିଁ ତା'ର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଏମିତି ଆଗ ପଛ ଆଗ ପଛ କରିକି ଚଲେଇ ନେବେ, ତାକୁ ଟିକେ ଖୋଲା ଛାଡ଼ି ନେବେ। ତାପରେ ସେଥିରେ ଆଡ଼୍ କରିନେଇଥିଲି ଆମର ଭାଜିକି ରଖିଥିବା ଆଳୁକୁ। ଆଳୁକୁ ମଧ୍ୟ ଆଗ ପଛ କରିକି ବଢ଼ିଆ ସେ ମିକ୍ସ କରି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସେ ପନିରଟିକୁ ଏଥିରେ ୱାନ୍ ବାଇ ୱାନ୍ କରିକି ସବୁ ଆଡ଼୍ କରିଦେଲି। ଆଉ ତାକୁ ଆପଣମାନେ ଧ୍ୟାନ ରଖିବେ, ହାଲକା ହାଲକା କରିକି ଚଲେଇବେ, ନହେଲେ ବହୁତ ଜୋରସେ ଘାଣ୍ଟିଲେ କ'ଣ ହେବ ନା ପନିର ଜାଗାରେ ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ତାକୁ ହାଲକା ହାଲକା କରିକି ଧୀରେ ଧୀରେ ଚଲେଇ ନେଇଥିଲି। ଚଲେଇ ନେଇ ସାରିଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ପାଣିକୁ ମଧ୍ୟ ଆଡ଼୍ କରିନେଇଥିଲି, ଯେଉଁଟାକି ମୁଁ ଏଥିରେ ପନିର କରି ବନାଉଥିଲି ଢାବା ଷ୍ଟାଇଲ୍ ବାଲା, ତ ସେଥିରେ ଟିକେ ଗ୍ରେଭି ଟିକେ ତ ଆଡ଼୍ କରିବାକୁ ପଡ଼ିବ। ପାଣି ଆଡ଼୍ କରିକି ତାକୁ ଘୋଡ଼େଇ ଦେଇଥିଲି। 2ରୁ 3 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ତରକାରୀରୁ ବଢ଼ିଆ ସ୍ମେଲ୍ ଆସୁଥିଲା ଆଉ ପୁରା ବଢ଼ିଆ ସେ ପୁରା ଫୁଟିକି ତେଲ ବାହାରିକି ତରକାରୀଟା ରେଡ଼ି ହେଇସାରିଥିଲା। ଲାଷ୍ଟରେ ଟିକେ ସେଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରି ନେଇଥିଲି। ମିକ୍ସ କରିଦେଇକି ରେଡ଼ି କରିଦେଇଥିଲି ଆମର ଢାବା ଷ୍ଟାଇଲ୍ ପନିର ମସାଲା କରି। ଆପଣମାନେ ବି ନିହାତି ଏ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ସତରେ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ଭଳିଆ ପନିର କରିଟା ପୁରା ଲାଗିବ। ଆଉ ନିହାତି ଭାବରେ ଆପଣ ଆପଣଙ୍କ ଫ୍ୟାମିଲିରେ ଦୁଇଥର ତିନିଥର ସେମାନେ ମାଗି ମାଗି ହିଁ ଖାଇଦେବେ, ଆପଣ ଜାଣିପାରିବେନି। ନିହାତି ଏ ପ୍ରୋସେସ୍ରେ ଥରେ ଏଇ ଆଳୁ ଆଉ ପନିରକୁ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିହାତି ଲାଇକ୍ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ଆମର ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ସ ଫର୍ଷ୍ଟ ଆସିଯିବ। ରହିଲି, ଜୟ ଜଗନ୍ନାଥ।